ଏବେ ଜାଣିବା କେତୁଙ୍କର ରତ୍ନ କେଡ଼ସାଇ ବା ବୈଦୁର୍ଯ୍ୟମଣି ବିଷୟରେ, ଯାହାଙ୍କର ଜନ୍ମ ପ୍ରତିକାରେ କେତୁ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶରେ ଅବସ୍ଥାନ କରିଥିବେ ସେମାନଙ୍କ ପକ୍ଷେ କେଡ଼ସାଇ ଧାରଣ କରିବା ଉଚିତ ନୁହେଁ। ଯାହାଙ୍କର ଜନ୍ମ ପ୍ରତିକାରେ କେତୁ, ମଙ୍ଗଳ, ବୃହସ୍ପତି କିମ୍ବା ଶୁକ୍ର ସହ ଏକତ୍ର ଅବସ୍ଥାନ କରିଥିବେ କିମ୍ବା ଯଦି ଜନ୍ମ ପ୍ରତିକାରେ କେତୁ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ନବମ ଅଥବା ଦଶମ ଭାବରେ ସ୍ଥିତ ହୋଇଥିବ କିମ୍ବା କେତୁ ମହାଦଶା କିମ୍ବା ଅନ୍ତର ଚାଲୁଥିବ, ଯଦି ଜନ୍ମ ପ୍ରତିକାରେ ଯୁଗ କାରକ ଗ୍ରହ ସହ ଅବସ୍ଥାନ କରିଥିବେ କିମ୍ବା ଶୟନାଦି ଦ୍ୱାଦଶ ଅବସ୍ଥାରେ ଜନ୍ମକାଳୀନ ଶୁଭ ଭାବ ପ୍ରଦର୍ଶନ କରିଥିବେ, ଏହି ପରିସ୍ଥିତିରେ କେଡ଼ସାଇ ଧାରଣ କଲେ ଶୁଭ ଫଳ ମିଳିଥାଏ। ଯଦି ଜନ୍ମ ପ୍ରତିକାରେ କେତୁ ସହ ରବି, କେତୁ ସହ ଚନ୍ଦ୍ର, କେତୁ ସହ ମଙ୍ଗଳ କିମ୍ବା କେତୁ ସହ ବୃହସ୍ପତି ଗୋଟିଏ ବା ଅଧିକ ଗ୍ରହ ଅବସ୍ଥାନ କରିଥିବେ ସେମାନଙ୍କ ପକ୍ଷେ ଶୁଭ କାରକ ହୋଇଥାଏ ଓ କେଡ଼ସାଇ ଧାରଣ କଲେ ଦରିଦ୍ର, ଦୁଃଖ, ଭୂତ ପ୍ରେତ ବାଧା ପ୍ରଭୃତି ନଷ୍ଟ ହୋଇଥାଏ। ବୈଦୁର୍ଯ୍ୟ ଧାରଣ କଲେ ଶତ୍ରୁ ବିଜୟ, ପରାକ୍ରମ ବୃଦ୍ଧି, ଅସ୍ତ୍ରଘାତ ଓ ଦୁର୍ଘଟଣାରୁ ରକ୍ଷା କରିଥାଏ ବୋଲି କେତେକ ପ୍ରାଚୀନ ପଣ୍ଡିତମାନଙ୍କର ମତ। ଏହାକୁ ବିଶେଷତଃ ସର୍ବନିମ୍ନ 3 ରତି, ସର୍ବୋଚ୍ଚ 9 ରତି ଓଜନର ରୂପା କିମ୍ବା ତମ୍ବା ମୁଦି କରି ଯେକୌଣସି ମଙ୍ଗଳବାର ଦିନ ମୀନଚନ୍ଦ୍ର, ମେଷଚନ୍ଦ୍ର କିମ୍ବା ଧନୁଚନ୍ଦ୍ର ଥିବେ, ଅଶ୍ୱିନୀ, ମଘା, ମୂଳା ନକ୍ଷତ୍ର ଚଳନ ବେଳେ ଧୂପ ଦୀପ ନୈବେଦ୍ୟ ଦେଇ କେତୁଙ୍କର ମନ୍ତ୍ର 7 ଥର ଜପ କରି ଦକ୍ଷିଣ ହସ୍ତ ଅନାମିକା ଆଙ୍ଗୁଳିରେ ମୁଦି ଧାରଣ କରିବେ। ଧାରଣ କରିବା ଦିନରୁ 9 ମାସ ପର୍ଯ୍ୟନ୍ତ ପ୍ରତି ମଙ୍ଗଳବାର ନିରାମିଷ ଭୋଜନ କରି ରାତିରେ ଉପବାସ କରିବେ। ମୁଦି ପିନ୍ଧିବା ଦିନଠାରୁ ଗୋଟିଏ କଳା ବର୍ଣ୍ଣର କୁକୁରଙ୍କୁ ପୋଷି ଦୈନିକ ଆହାର ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।